ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ମୋଟ 585,730 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା କେନ୍ଦ୍ର ହୋଇଥିବା ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। 2 ବର୍ଷ ପରେ ଅଫ୍ଲାଇନ୍ ଏକ୍ଜାମ୍କୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ରେ ଚାଲିଛି ପ୍ରସ୍ତୁତି, ବେଞ୍ଚରେ ଲେଖା ସରିଛି ରୋଲ୍ ନମ୍ବର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ହେଉଛି ବ୍ୟାପକ ବନ୍ଦୋବସ୍ତ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳର ସୁବିଧା ସହ ଗ୍ଲୁକୋଜ୍ ଏବଂ ORS ମହଜୁଦ ରହିଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଛି। CCTV ନଜରରେ ରହିଛି ପୁରା ପରୀକ୍ଷା କେନ୍ଦ୍ର। କୋଭିଡ୍କୁ ଆଖି ଆଗରେ ରଖି ବା ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ୍ଲାଇନ୍କୁ ଆଖି ଆଗରେ ରଖି ଆଉ ହିଟ୍ ୱେଭ୍କୁ ଆଖି ଆଗରେ ରଖି ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। କ୍ଲାସରୁମ୍ ଗୁଡ଼ାକ ସାନିଟାଇଜ୍ ହୋଇଯାଇଛି, ପ୍ରପର୍ ଇଲେକ୍ଟ୍ରିସିଟି ଆଉ ଭେଣ୍ଟିଲେସନ୍ ବା ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। ସକାଳୁ ପିଲାମାନେ 7ଟାରେ ଆଜ୍ ପର୍ ଗାଇଡ୍ଲାଇନ୍, କାଲିଠୁ 7ଟାରେ ପିଲାମାନେ ଏଣ୍ଟ୍ରି କରିବେ। 7:30ରେ ତାଙ୍କର OMR ଡିଷ୍ଟ୍ରିବ୍ୟୁସନ୍ ଏସବୁ ହେବ। ଠିକ୍ 8ଟା ବେଳଠୁ ପରୀକ୍ଷା ଷ୍ଟାର୍ଟ ହେବ। ପିଲାଙ୍କୁ ଥଣ୍ଡା ପାଣି ଯୋଗାଇ ଦେବୁ, ଆଉ ORS ରଖିଛୁ, ଗ୍ଲୁକନ୍-ଡି ରଖିଛୁ। ଯଦି ଅତ୍ୟାବଶ୍ୟକ ପଡ଼ିଲେ ତାହେଲେ ପିଲାଙ୍କୁ ଦେବୁ। CCTV ବ୍ୟବସ୍ଥା ଆମ ବିଦ୍ୟାଳୟରେ ସବୁଦିନ ଥାଏ। ପରୀକ୍ଷା ଉପକରଣ ଯେମିତିକି ପେନ୍, ପେନ୍ସିଲ୍, ଜିଓମେଟ୍ରି ବକ୍ସ ସେତିକି ନେଇକି ଆସିବେ। ରିଷ୍ଟ ୱାଚ୍ ମଧ୍ୟ ଆଣିବା ଦରକାର ନାହିଁ। ଅନ୍ୟପଟେ ମାଟ୍ରିକ୍ର ଦ୍ୱିତୀୟ ତଥା ଶେଷ ସମେଟି ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ। ଆସନ୍ତାକାଲି ଇଂରାଜୀ ପରୀକ୍ଷା ଥିବାବେଳେ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫ୍ଲାଇନ୍ରେ ପରୀକ୍ଷା ଦେବେ। ପ୍ରଥମ ସମେଟି ପରୀକ୍ଷାରୁ ଅନେକ କିଛି ଅଭିଜ୍ଞତା ମିଳିଛି ଏବଂ ସେହି ଆଧାରରେ ଦ୍ୱିତୀୟ ସମେଟି ଭଲ ହେବା ନେଇ ଆଶାବାଦୀ ଛାତ୍ରଛାତ୍ରୀ। କାଲି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ସେଥିପାଇଁ ପୁରା 14 ଘଣ୍ଟା ପ୍ରିପାରେସନ୍ ଚାଲିଛି ସେକେଣ୍ଡ ଲାଙ୍ଗୁଏଜ୍ ସକାଶେ। ଆଉ ବହୁତ ଭଲ ଚାଲିଛି ପ୍ରିପାରେସନ୍। Summative 1 ବହୁତ ଭଲ ହୋଇଥିଲା ପରୀକ୍ଷା, Summative 2 90% ଏବଭ୍ ରହିବ ମୋର ଆଶା ହେଉଛି। ପ୍ରିପାରେସନ୍ ବହୁତ ଜୋରଦାର ଚାଲିଛି, ବର୍ଷ ସାରା କଷ୍ଟ କରିକି ଆମେ କାଲିର ଫଳପ୍ରଦ ଚାଲିଛୁ ଚାହୁଁଛୁ। ଯେବେ ମାର୍କ ବାହାରିବ ଆମେ ଭାବୁଛୁ ବହୁତ ଆଶା ତୋର ଉନ୍ନତ ଆସିବ। ଟିକେ ଭୟ ଥାଏ କିନ୍ତୁ ଆମ ପଢ଼ାପଢ଼ି ତ ଆମ ଜୋରଦାର ଚାଲିଛି, ଆମେ ଭାବୁଛୁ ବହୁତ ଇଏ ହେବ, ଖୁସି ଲାଗୁଛି। ପରୀକ୍ଷା ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 4-ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀମାନେ ସମ୍ପୂର୍ଣ୍ଣ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।